ମାନେ ଆମର କିସ୍ ମାନିତ ବିଶ୍ୱବିଦ୍ୟାଳୟର ଯେଉଁ ୟୁଟ୍ୟୁବ୍ କାର୍ଯ୍ୟକ୍ରମରେ ଚାଲିଛି ପାଠପଢ଼ା, ବିଶେଷ କରି ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ବିଶ୍ୱବିଦ୍ୟାଳୟର, ଆଜି ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଆମର ଯେଉଁ ପ୍ଲସ୍ ଥ୍ରୀ ଥାର୍ଡ଼ ଇୟର୍ ପିଲାମାନେ ଅଛନ୍ତି, ଯେଉଁ ଆଗାମୀ ବର୍ଷ ପାଇଁ ଯେଉଁମାନେ 2012 ଏବଂ 2013 ମସିହାର ପିଲାମାନେ, ସେମାନଙ୍କ ପାଇଁ ରହିଛି ଆମର ପ୍ରଥମ ସେମିଷ୍ଟାରର ବିଷୟବସ୍ତୁ। ପେପର୍ ହେଉଛି, କୋଡ୍ ହେଉଛି 3003। ବିଷୟର ନାଁ ହେଉଛି, ପେପରର ନାଁ ହେଉଛି ଓଡ଼ିଆ ପତ୍ରପତ୍ରିକା ଓ ପ୍ରାୟୋଗିକ ଆଲୋଚନା। ପ୍ରତ୍ୟେକ ତୁମେ ଜାଣିଛ ପ୍ରତ୍ୟେକରେ 5 ଲେଖା ଆମର ୟୁନିଟ୍ ରହୁଛି ଗୋଟେ ଗୋଟେ ପେପରର। ତେଣୁ ପ୍ରଥମ ୟୁନିଟ୍ରେ ଆମର ରହିଛି କ'ଣ ନା, ଓଡ଼ିଆ ଗଦ୍ୟ ବିକାଶରେ ବା ଓଡ଼ିଆର ଭାଷା ବିକାଶରେ, ଓଡ଼ିଶାର ସାହିତ୍ୟର ବିକାଶରେ ପତ୍ରପତ୍ରିକାର ଭୂମିକା ଆଜି ଆମେ ଆଲୋଚନା କରିବା। ଆଲୋଚନା ପୂର୍ବରୁ ତା'ର ପ୍ରାକ୍ କଥନ ମୁଁ ତୁମମାନଙ୍କୁ କହୁଛି ଯେ ଓଡ଼ିଶା ଏକ ସମୃଦ୍ଧିଶାଳୀ ରାଜ୍ୟ ଥିଲା, ଏକ ଗୌରବବହ ଅତୀତ ତା'ର ରହିଛି, ତା'ର ସଂସ୍କୃତି, ତା'ର ଐତିହ୍ୟ, ତା'ର ପରମ୍ପରା ଆଜି ବିଶ୍ୱବିଦିତ। ସେଥିପାଇଁ ଗୋପବନ୍ଧୁ କହିଥିଲେ ଉତ୍କଳ ଭଳିଆ ଦେଶ ନାହିଁ। ତେଣୁ ଆମେ ଏଠି ଆଲୋଚନା କରିବା ଉତ୍କଳର ଭାଷା ସାହିତ୍ୟ, କାରଣ ଉତ୍କଳ ବହୁତ ବର୍ଷ ଧରି ଆମର ମରହଟ୍ଟାମାନେ ଶାସନ କରିଛନ୍ତି, ତାପରେ ଆସିଛନ୍ତି ମୁସଲମାନମାନେ। ମୁସଲମାନମାନଙ୍କ ପରେ 1803 ଭାରତ ଇଂରେଜମାନଙ୍କର ଶାସନାଧୀନ ହୋଇଛି। ବହୁତ ପଛରେ ଭାରତବର୍ଷକୁ ପରାହିତ କଲା ପରେ ବହୁ ପଛରେ ଇଂରେଜମାନେ 1803 ଓଡ଼ିଶାକୁ ପରାହିତ କରିଛନ୍ତି, ଓଡ଼ିଶାକୁ ତାଙ୍କ ଅଧୀନକୁ ନେଇଛନ୍ତି। ଏଇଠି ମୁଁ କହିରଖେ, ଏତେ ଦିନ ଧରି ଓଡ଼ିଶା ପରାଧୀନ ଭିତରେ ତା'ର ସଂସ୍କୃତି ଐତିହ୍ୟ ଯେଉଁ ରହିଥିଲା ତାହା କମେ କମେ ଅନ୍ଧକାର ଭିତରକୁ ଚାଲି ଯାଇଛି। ପରେ ପରେ ଇଂରେଜମାନେ ଆସିବା ପରେ ପରେ ଭାଷା ସାହିତ୍ୟର ସୁରକ୍ଷା ପାଇଁ, ସଂସ୍କୃତିର ସୁରକ୍ଷା ପାଇଁ ପ୍ରଚେଷ୍ଟା କରାଯାଇଛି। ତେଣୁ ଆମେ ଆଜି ଆଲୋଚନା କରିବା ଆମର ପତ୍ରପତ୍ରିକାର କ'ଣ ଭୂମିକା ରହିଥିଲା ଆମର ସାହିତ୍ୟର ବିକାଶରେ, ଓଡ଼ିଆ ଭାଷା ସାହିତ୍ୟର ବିକାଶରେ। ଏଇଠି ମୁଁ ଟିକିଏ କହିରଖିବି, ତୁମକୁ ଟିକିଏ ଅତୀତକୁ ମନେ ପକାଇବି ଯେ ଆମର କୁଜିବରର ମହନ୍ତ, କୁଜିବର ମଠର ମହନ୍ତ ସାଧୁଚରଣ ଦାସଙ୍କ ପ୍ରଚେଷ୍ଟାରେ ଗୋଟେ ହାତ ଲେଖା ପତ୍ରିକା ସେତେବେଳେ ବାହାରିଥିଲା। ତୁମେ ଜାଣିଛ ସେଣେ ସନ୍ନ୍ୟାସୀ ଥିଲେ, ତାଙ୍କ ନାଁ ହେଉଛି ସାଧୁ ସୁନ୍ଦର ଦାସ, ମହନ୍ତ ଥିଲେ, କୁଜିବର ମଠର ମହନ୍ତ ଥିଲେ। ଦେଖନ୍ତୁ, ଆମେ ସବୁବେଳେ ଜାଣିଛେ ଯେ ସଂସ୍କୃତିକୁ କେଉଁମାନେ ଧରି ରଖିଛନ୍ତି ବା ଶିକ୍ଷାକୁ ସେଇମାନେ ହିଁ ଧରି ରଖିଛନ୍ତି ଯେଉଁମାନେ ଆଧ୍ୟାତ୍ମିକ ଅନୁରାଗୀ ଯେଉଁମାନେ। ସେଥିପାଇଁ ସାଧୁ ସୁନ୍ଦର ଦାସ କୁଜିବର ପତ୍ର ବୋଲି ଗୋଟେ ସାପ୍ତାହିକ ପତ୍ରିକା ନିଜ ହାତରେ ତାଳପତ୍ର ପୋଥିରେ ଲେଖିକିରି ବାହାର କରୁଥିଲେ, ଯେଉଁଟା ଆମର ଗୌରବ ବା ଆମ ଓଡ଼ିଶାର ଗୌରବ। ପତ୍ରିକା ପରେ ପରେ ଆଉ କୌଣସି ପତ୍ରିକାର ସମ୍ପାଦନ କରାଯାଇପାରିନାହିଁ। ଆମେ ତାପରେ ଯିବା ଆଲୋଚନା କରିବା ଇଂରେଜମାନଙ୍କ ସମୟର କଥା। 1803 ଯେତେବେଳେ ଇଂରେଜମାନେ ଆସିଲେ, ସେମାନଙ୍କ ସହିତ ଅନେକ ପାଦ୍ରୀ ଯେଉଁମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଥିଲେ ସେମାନେ ଓଡ଼ିଶା ଆସିଥିଲେ। ସେମାନେ ଚାହିଁଲେ କିଭଳି ଭାବରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, କାରଣ ସେହି ସମୟରେ 35 ଭାଷାରେ ବାଇବେଲ ରଚିତ ହୋଇଯାଇଥିଲା। ବାଇବେଲ ତୁମେ ଜାଣିଛ ଖ୍ରୀଷ୍ଟ ଧର୍ମର ପବିତ୍ର ଧର୍ମଗ୍ରନ୍ଥ, ଯେଉଁଥିରେ ଭଗବାନ ଯୀଶୁଙ୍କର ବାଣୀ ପ୍ରଚାର ପ୍ରସାର କରାଯାଇଛି। ସେମାନେ ଚାହିଁଲେ ଯେ କିଭଳି ଭାବରେ ଓଡ଼ିଆ ଭାଷାରେ ବାଇବେଲକୁ ଅନୁବାଦ କରିବା ପାଇଁ, ସେଥିପାଇଁ ସେମାନେ 1803 ଯେତେବେଳେ ଆସିଲେ, ସେହି ସମୟରେ ୱିଲିୟମ୍ ବେରି ନାମକ ଜଣେ ଇଂରେଜ ସରକାର, ଯେଉଁମାନେ ଇଂରେଜ ସାହେବ ଯିଏ ସାହିତ୍ୟକୁ ଭଲ ପାଉଥିଲେ ଏବଂ ଜଣେ ଧର୍ମ ପ୍ରଚାରକ ଥିଲେ, ସିଏ ଗୋଟେ ଇଏରେ ପଶ୍ଚିମବଙ୍ଗରେ ବା କଲିକତାରେ ଶ୍ରୀରାମପୁରରେ ଶ୍ରୀରାମ ମିଶନ ପ୍ରିଣ୍ଟିଂ ମିଶନ ଗୋଟେ ପ୍ରତିଷ୍ଠା କରିଥିଲେ, ଯେଉଁଠୁ ସେ ବିଭିନ୍ନ ପ୍ରକାର ଭାଷାରେ ବାଇବେଲ ରଚନା କରୁଥିଲେ। ସିଏ ଚାହିଁଲେ କିଭଳି ଭାବରେ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷାରେ ବାଇବେଲକୁ ଇଏ କରିବା ପାଇଁ, ଅନୁବାଦ କରିବା ପାଇଁ। ତେଣୁ 1804 ସେ ପ୍ରଥମେ କ'ଣ କଲେ ନା, ସେଇ ଶ୍ରୀରାମପୁର ମିଶନ ପ୍ରିଣ୍ଟିଂ ମିଶନରେ ପଣ୍ଡିତ ପୁରୁଷରାମ, ଆମର ଓଡ଼ିଆର ପଣ୍ଡିତ ପୁରୁଷରାମ ଏବଂ ପଣ୍ଡିତ ମୃତ୍ୟୁଞ୍ଜୟଙ୍କ ସାହାଯ୍ୟକ୍ରମେ ବାଇବେଲକୁ ଓଡ଼ିଆରେ ଅନୁବାଦ କଲେ। ବାଇବେଲ ଓଡ଼ିଆରେ ଅନୁବାଦ କରିବା ପାଇଁ 1804 ପର୍ଯ୍ୟନ୍ତ 5 ଲାଗିଥିଲା।
ଏବଂ ବାଇବେଲ 5 ବର୍ଷ ନୁହେଁ 1804ରେ ସେଇଟା କମ୍ପ୍ଲିଟ୍ ହେଇଥିଲା, ବର୍ଷରେ ବାଇବେଲ ଓଡ଼ିଆ ଭାଷାରେ ଅନୁବାଦ କରାଯାଇଥିଲା। ପରେ ପରେ ସେମାନେ ଚାହିଁଲେ କିଭଳି ଖ୍ରୀଷ୍ଟ ଧର୍ମର ପ୍ରଚାର କରିବେ, ଜିସସ୍ଙ୍କର ବାଣୀ ପ୍ରଚାର କରିବେ, ପ୍ରସାର କରିବେ, ସେଥିପାଇଁ ସେମାନେ କ'ଣ କଲେ ନା ଥମସ୍ ସଟନ୍ ନାମକ ଜଣେ ଇଂରେଜ ସାହେବ ବା ଜଣେ ଇଂରେଜ ଚାହିଁଲେ ଯେ କିଭଳି ସେଗୁଡ଼ାକର ପ୍ରଚାର ପ୍ରସାର କରିବେ ଖ୍ରୀଷ୍ଟ ଧର୍ମର। ତେଣୁ ସେ କ'ଣ କଲେ ନା କଟକରେ ଗୋଟେ ପ୍ରିଣ୍ଟିଂ ମିଶନ ବସାଇଲେ, କଟକ ମିଶନ ପ୍ରେସ୍ ବୋଲି ଗୋଟେ ପ୍ରିଣ୍ଟିଂ ମିଶନ ପ୍ରେସ୍ ବସାଇଲେ। ଏବଂ ସେଇଠୁ ସେ କ'ଣ କଲେ ନା କେଉଁ ମସିହାରେ ସେଇଟା ସ୍ଥାପିତ ହେଲା ନା 1837 ମସିହାରେ। ତମେମାନଙ୍କ ମନେ ପ୍ରଶ୍ନ ଉଠୁଥିବ, ବାଇବେଲ ରଚିତ ହେଲା, ଭାଷା ହେଲା 1904, ତା'ର ଏତେ ବର୍ଷ ପର୍ଯ୍ୟନ୍ତ କ'ଣ କରାଯାଉଥିଲା? ଏତେ ବର୍ଷ ପର୍ଯ୍ୟନ୍ତ ସେମାନେ ସେହି କଲିକତା ପ୍ରିଣ୍ଟିଂ ମେସିନ୍ରେ ବା ପ୍ରିଣ୍ଟିଂ ପ୍ରେସ୍ରେ ବିଭିନ୍ନ ଭାଷା ଆମର ଯୀଶୁଙ୍କର ବାଣୀ ଏବଂ ଖ୍ରୀଷ୍ଟ ଧର୍ମର ଧର୍ମମତ ଏବଂ ତା'ର ଦର୍ଶନକୁ ସେମାନେ ସେଇଠି ଓଡ଼ିଆମାନଙ୍କର ସହଯୋଗରେ ତାକୁ ଅନୁବାଦ କରିକିରି ଓଡ଼ିଶାକୁ ଦେଉଥିଲେ। ଏବଂ ସେମାନେ ଚାହିଁଲେ କିଭଳି ଓଡ଼ିଆର ଲୋକମାନେ ଇଂରେଜୀ ଭାଷା ପ୍ରତି ବା ଇଂରେଜୀ ଭାଷା ଶିକ୍ଷା କରନ୍ତୁ, ତେଣୁ ସେ ସ୍କୁଲ ବିଦ୍ୟାଳୟ ଲେବୁଲରେ କ'ଣ କଲେ ନା ଇଂରାଜୀ ଶିକ୍ଷା ପ୍ରଚାର ପ୍ରସାର କଲେ। ସେ ଇଂରାଜୀ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ବିଭିନ୍ନ ପୁସ୍ତକ ରଚନା, ଜନ୍ ବିନ୍ସ ବାଲେଶ୍ୱରର କଲେକ୍ଟର ଥିଲାବେଳେ ଆମର ଭାଷା ସାହିତ୍ୟର ମୁଖ୍ୟ ପୁରୋଧା ଫକୀରମୋହନ ସେନାପତିଙ୍କ ତାଙ୍କ ଦେଖା ହେଇଥିଲା। ଫକୀରମୋହନ ସେନାପତି ତାଙ୍କର ଓଡ଼ିଆ ଭାଷା ଶିକ୍ଷା ତାଙ୍କୁ ଦେଉଥିଲେ ବା ଓଡ଼ିଆ ଶିକ୍ଷା ଦେଉଥିଲେ, ଶିକ୍ଷକ ଥିଲେ। ଜନ୍ ବିନ୍ସଙ୍କର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅନୁରାଗ ଥିଲା, ଏକ ଅନିସନ୍ଧିଚ୍ଛୁ ଭାବ ନେଇକି ସେ ଓଡ଼ିଆ ଭାଷା ସାହିତ୍ୟ ଉପରେ ଗବେଷଣା କରୁଥିଲେ। 1866-67 ମସିହାରେ ଭୟଙ୍କର ନଅଙ୍କ ଦୁର୍ଭିକ୍ଷ ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ମେରୁଦଣ୍ଡ ଭାଙ୍ଗିଦେବା ଭିତରେ ହୀନ ସଂକ୍ରାନ୍ତ କରି କେତେକ ବଙ୍ଗାଳୀ ଅଫିସର ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ଏକ ଭାଷା ଆନ୍ଦୋଳନ ସୃଷ୍ଟି କଲେ। ସେହି ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ, ଓଡ଼ିଆ ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଷ୍ଟାଲିନ୍ଙ୍କୁ ଏବଂ ହଣ୍ଟର ସାହେବଙ୍କୁ ସାହାଯ୍ୟ କରିବା ପାଇଁ କଲିକତାରୁ ରାଜେନ୍ଦ୍ର ଲାଲ ମିତ୍ର ଆସିଥାନ୍ତି। ସେ କଟକର ଡିବେଟିଂ କ୍ଲବ୍ରେ ଭାଷଣ ଦେଲେ ଯେ ଓଡ଼ିଆ ଗୋଟିଏ ଭାଷା ନୁହେଁ, ଏବଂ ତା ସହିତ ବାଲେଶ୍ୱର ଜିଲ୍ଲାର ସଂସ୍କୃତ ପଣ୍ଡିତ ବଙ୍ଗାଳୀ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଗୋଟେ ବହି ଲେଖିଲେ, ଓଡ଼ିଆ ଏକଟା ଭାଷା ନୁହେଁ, ଏବଂ ତା'ର ଆନ୍ଦୋଳନର ନାଁ ଦେଲେ ଓଡ଼ିଆ ଏକଟା ଭାଷା ନୁହେଁ ବୋଲି। ଆନ୍ଦୋଳନ ତୀବ୍ରତର ହେଲା, କିନ୍ତୁ ସେହି ସମୟରେ ଆମର ଅନେକ ସାହିତ୍ୟିକ ଅନୁରାଗ ଗୌରୀଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟ, ବିଶେଷ କରି ଫକୀରମୋହନ ଏ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ମାମଣ୍ଡା ରାଜା ଏବଂ ଅନ୍ୟାନ୍ୟ ବାଗ୍ମୀ ବିଶ୍ୱନାଥକର, ମଧୁସୂଦନ ରାଓ, କବି ଗଙ୍ଗାଧର ମେହେର ଏମାନେ ସମସ୍ତେ ଭାଷା ଆନ୍ଦୋଳନକୁ ର ସାହାଯ୍ୟ କରିଥିଲେ, ଏବଂ ବିଶେଷ କରି ସାହାଯ୍ୟ ନେଇ କରିଥିଲେ ଆମର କିଏ ସେ ନା ଜନ୍ ବିମ୍ସ ସାହେବ। ଜନ୍ ବିମ୍ସ ସାହେବ ନିଜେ ଏକ ସନ୍ଦର୍ଭ ଓଡ଼ିଆ ଭାଷା ସାହିତ୍ୟର ଇତିହାସକୁ ନେଇକି, ଭାଷା ସାହିତ୍ୟର ପ୍ରାଚୀନତାକୁ ନେଇକି ନିଜେ ଏକ ସନ୍ଦର୍ଭ ପ୍ରସ୍ତୁତି କରିଥିଲେ, ଏବଂ ତାହାକୁ ଆଙ୍କ ସହିତ କାହା ସହିତ ମିଶିକିରି ରେଭେନ୍ସା ସାହେବଙ୍କ ସହିତ ମିଶିକିରି ଏସିଆ ସୋସାଇଟି ସମିତିରେ ପାଠ କରିଥିଲେ, ଏବଂ ତାପରେ ପରେ 1867-70 ମସିହା ବେଳକୁ ଭାଷା ଆନ୍ଦୋଳନ ବନ୍ଦ ହୋଇଥିଲା, ଏବଂ ସରକାରୀ ସ୍ତରରେ ଓଡ଼ିଆ ଭାଷାକୁ ସ୍ୱୀକୃତି ମିଳିଥିଲା ଏବଂ ଓଡ଼ିଆ ଭାଷା ସରକାରୀ ସ୍ତରରେ ରହିଥିଲା। ଏଥିପାଇଁ ଆମ ସମସ୍ତଙ୍କ ପାଖରେ ଆମେ ଋଣୀ ଜନ୍ ବିମ୍ସ ଫକୀରମୋହନ ସେନାପତିଙ୍କ ପାଖରେ। ତାପରେ ପରେ କ'ଣ ହେଇଛି ନା ଆମର ଭାଷା ସାହିତ୍ୟର କୌଣସି ପତ୍ରିକା, ସ୍ୱତନ୍ତ୍ର ପତ୍ରିକା ନଥିଲା, ତେଣୁ କର୍ମବୀର ଗୌରୀଶଙ୍କର ରାୟ ନିଜ ଚେଷ୍ଟାରେ କଟକ ମୁଦ୍ରଣ ମିଶନ ଭାବରେ ଏକ ପ୍ରିଣ୍ଟିଂ ପ୍ରେସ୍ ତିଆରି କଲେ, ଏବଂ ସେ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଥମ କରିକିରି ଆମର ପତ୍ରିକା ବାହାରିଲା କେଉଁଟା ନା ଉତ୍କଳ ଦୀପି। ବିଭିନ୍ନ ପାଠ୍ୟପୁସ୍ତକ ସହିତ ସେ ଧର୍ମ ପ୍ରଚାର ପାଇଁ ବିଭିନ୍ନ ଖ୍ରୀଷ୍ଟ ଧର୍ମର ବିଭିନ୍ନ ପ୍ରକାର ବହି ପ୍ରଚାର ପାଇଁ ସେଠୁ ମୁଦ୍ରଣ କରାଗଲା। ପରେ ପରେ ତୁମେମାନେ କହୁଛ 1837-38 ମସିହାରେ ସେଇଟା ମୁଦ୍ରଣ ମିଶନ ପ୍ରେସ୍ କଟକରେ ସ୍ଥାପିତ କରାଯାଇଥିଲା, କାହା ଦ୍ୱାରା ନା ଥମସ୍ ସଟନ୍ଙ୍କ ଦ୍ୱାରା, ଏବଂ ୱିଲିୟମ୍ ବେରି ବି ତା'ର ଦାୟିତ୍ୱରେ ଥିଲେ। ପରେ ପରେ ସେ ଆମର ପ୍ରଥମ ପତ୍ରିକା
ଓଡ଼ିଆ ଭାଷାରେ ଯେଉଁମାନେ ଖ୍ରୀଷ୍ଟିଆନ ପାଦ୍ରୀମାନେ ବା ଇଂରେଜମାନେ ଓଡ଼ିଆ ଭାଷାର ପ୍ରଥମ ପତ୍ରିକା କରିଥିଲେ ସେଇଟା ହେଉଛି ଜ୍ଞାନଋଣ। କେଉଁ ମସିହାରେ ନା 1849 ମସିହାରେ ଜ୍ଞାନଋଣ ପତ୍ରିକା ଜ୍ଞାନଋଣ ପତ୍ରିକା ପ୍ରକାଶିତ ହେଲା। କିନ୍ତୁ ସେଇଟାକୁ ଆମେ ପ୍ରଥମ ଓଡ଼ିଆ ପତ୍ରିକା ଭାବରେ ଗ୍ରହଣ କରୁନାହୁଁ କାହିଁକି ନା ଏହାର ଉଦ୍ଦେଶ୍ୟ ନଥିଲା ଓଡ଼ିଆ ଭାଷା ବା ସାହିତ୍ୟର ପ୍ରଚାର ପାଇଁ। ଏଇଟା ଇଂରେଜମାନେ କରିଥିଲେ କ'ଣ କରିବା ପାଇଁ ନା ବିଶେଷ କରି ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା ପାଇଁ। ଖ୍ରୀଷ୍ଟ ଏଇ ଜ୍ଞାନଋଣରେ ଖ୍ରୀଷ୍ଟ ଜିସସ୍ ଖ୍ରୀଷ୍ଟ ଭଗବାନ ଜିସସ୍ ଖ୍ରୀଷ୍ଟଙ୍କର ବାଣୀ ଧର୍ମ ପ୍ରଚାର ପ୍ରସାର ପାଇଁ ଉଦ୍ଦେଶ୍ୟ ହୋଇଥିଲା ଏବଂ ସେଇଟା ପ୍ରକାଶିତ ହୋଇଥିଲା ଜ୍ଞାନଋଣ ପ୍ରତୀକ। ଜ୍ଞାନଋଣ ପ୍ରତୀକ 1849 ମସିହା ପରେ ପରେ ତାପରେ 1856 ମସିହାରେ ସୁବୋଧ ଚନ୍ଦ୍ରିକା ପତ୍ରିକା ଏବଂ 1861 ମସିହାରେ ଅରୁଣୋଦୟ ପତ୍ରିକା ପ୍ରକାଶିତ ହୋଇଥିଲା ଓଡ଼ିଆ ଭାଷାରେ। ସେଇ କେଉଁ ତରଫରୁ ନା ସେଇ ଯେଉଁ ମିଶନ ପ୍ରେସ୍ ତରଫରୁ। ଏ ଦୁଇଟା ଯାକ ଓଡ଼ିଆ ଭାଷାରେ ପ୍ରକାଶିତ ହେଲେ ସୁଦ୍ଧା ବି ଏହାର ମୂଳ ଉଦ୍ଦେଶ୍ୟ ଥିଲା ଧର୍ମ ପ୍ରଚାର କରିବା ପାଇଁ ଧର୍ମ ପ୍ରସାର କରିବା ପାଇଁ। ତେଣୁ ଏହାକୁ ଆମେ ଆମର ପତ୍ରିକା ଭାବରେ ଗ୍ରହଣ କରିପାରିନାହୁଁ। ଏ ଦୁଇଟି ପତ୍ରିକା ପ୍ରକାଶିତ ହେବାର କିଛି ଦିନ ପରେ ତାହା କ'ଣ ହେଇଥିଲା ନା ଆଉ ପ୍ରକାଶିତ ହୋଇପାରିନଥିଲା ଏବଂ ଏ ଦୁଇଟି ପତ୍ରିକା ଲୋପ ପାଇଯାଇଥିଲା। ତାପରେ ପରେ ଆମେ ଭେଟୁ କାରଣ ତୁମେମାନେ ଜାଣିଛ 1866 ମସିହା କଥା ମୁଁ କହୁଛି। 1866 ମସିହାରେ କାହିଁକି ନା ଏଇଠି ଗୋଟେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା 1866 ମସିହାରେ 1866 ମସିହା ବୋଲି ଆମେ ଧରିଥାଉ। ଏଇଟା ସବୁଠୁ ଭୟଙ୍କର ଥିଲା ଏଇ ନଅଙ୍କ ଦୁର୍ଭିକ୍ଷ କାହିଁକି ନା ପୁରୀ ରାଜା ଗଜପତି ଦିବ୍ୟସିଂହ ଦେବଙ୍କ ନଅଙ୍କରେ ଏଇଟା ପଡ଼ିଥିବାରୁ ଏହାକୁ ଆମେ ନଅଙ୍କ ଦୁର୍ଭିକ୍ଷ କହୁ। ଏବଂ ଅତି ଭୟଙ୍କର ଥିଲା ସେହି ସମୟରେ 54,000 କୋଟି କୋଟି 45,000 ବି ଲେଖାଯାଇଛି 54,000 ଲୋକ ମୃତ୍ୟୁବରଣ କରିଥିଲେ। ଅତି ଦୟନୀୟ ଭାବରେ ସେତେବେଳେ ଓଡ଼ିଶାର ଲୋକମାନେ ପୋକମାଛି ଭଳିଆ ମରିଥିଲେ କେବଳ ଖାଇବାକୁ ନ ପାଇକି। ତେଣୁ ଏଇ ନଅଙ୍କ ଦୁର୍ଭିକ୍ଷ ପରେ ପରେ 1866 ମସିହାରେ ଓଡ଼ିଶାରେ ଏକ ନବଜାଗରଣ ସୃଷ୍ଟି ହୋଇଛି। ନବଜାଗରଣ ଯାହାକୁ ଆମେ ଇଂରାଜୀରେ ରେନେସାଁ ବୋଲି ନବଜାଗରଣ ସବୁ କ୍ଷେତ୍ରରେ ଓଡ଼ିଶାର ସାହିତ୍ୟ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ସୃଷ୍ଟି ହୋଇଛି ନବଜାଗରଣ। ଏଇ ନବଜାଗରଣ ସୃଷ୍ଟି ହେଲା କେମିତି ନା ଯେତେବେଳେ ଆମର ଇଂରାଜୀ 1803-4 ମସିହା ପରେ ଆସିଲା ପରେ ସେତେବେଳେ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ଓଡ଼ିଶାରେ ଘଟିଲା ଏବଂ ସେତେବେଳେ କୁହାଗଲା ଯଦି ଇଂରାଜୀ ଭାଷା ଶିକ୍ଷା ନ କରିବେ ବା ଇଂରାଜୀ ପାଠ ନ ପଢ଼ିବେ ତାହେଲେ ଇଂରାଜୀ ଚାକିରି ପାଇପାରିବେ ନାହିଁ ଓଡ଼ିଶାର ଲୋକମାନେ। ତେଣୁ ଅନେକ ଯୁବ ଇଂରାଜୀ ପାଠ ପ୍ରତି ଅନୁରାଗୀ ହେଲେ। ସେ ଯେଉଁ ଯୁବଗୋଷ୍ଠୀ ଶିକ୍ଷିତ ଯୁବଗୋଷ୍ଠୀ ସୃଷ୍ଟି ହେଲେ ସେ ଶିକ୍ଷିତ ଯୁବଗୋଷ୍ଠୀ ଓଡ଼ିଶାର ନବଜାଗରଣ ଆଣିଲେ। ତାଙ୍କ ଭିତରୁ ଆମେ 3 ଜଣ ଇଂରେଜ ସାହେବଙ୍କ ପାଖରେ ଆମେ ନତମସ୍ତକ। ଆମେ ତାଙ୍କ ପାଖରେ ସବୁବେଳେ ଋଣୀ। ସିଏ ହେଉଛନ୍ତି କିଏ ନା ଇଂରେଜ ସାହେବ ହଣ୍ଟର, ଇଂରେଜ ସାହେବ ଷ୍ଟାର୍ଲିଂ ଏବଂ ଇଂରେଜ ସାହେବ ବିମ୍ସ। ଏ 3 ଜଣ ଇଂରେଜ ଅଫିସର ଥିଲେ। କିନ୍ତୁ ଏ 3 ଜଣ ଇଂରେଜ ଅଫିସର ଥିଲେ ସୁଦ୍ଧା ବି ସେମାନେ ଓଡ଼ିଶାକୁ ଭଲ ପାଉଥିଲେ। ସେତେବେଳେ ଓଡ଼ିଶାକୁ ଆସିଲେ ରେଭେନ୍ସା ଇଂରେଜ ରେଭେନ୍ସା ସାହେବଙ୍କ ଅଣ୍ଡରରେ ଚାକିରି କଲେ। ସେ ଦେଖିଲେ 3 ଜଣ କିଏ ସେ ହଣ୍ଟର ଷ୍ଟାର୍ଲିଂ ଆଉ ବିମ୍ସ ଜନ୍ ବିମ୍ସ ଦେଖିଲେ ଯେ ଓଡ଼ିଶା ଏକ ସମୃଦ୍ଧଶାଳୀ ରାଜ୍ୟ ଯାହାର ଏକ ସ୍ୱତନ୍ତ୍ର ଭାଷା ସ୍ୱତନ୍ତ୍ର ସଂସ୍କୃତି ସ୍ୱତନ୍ତ୍ର ସାହିତ୍ୟ ଇତିହାସ ରହିଛି। ସେଥିପାଇଁ ସେ ତାକୁ ଖୋଜିବାକୁ ବସିଲେ ଏବଂ ଇଂରେଜ ସାହେବ ହଣ୍ଟର ୟା ଆମର ଇତିହାସ ଲେଖିଲେ। ଓଡ଼ିଶା ଇତିହାସର ଆଲୋଚନା କଲେ, ଓଡ଼ିଶା ଇତିହାସକୁ ଗବେଷଣା କଲେ ଏବଂ ଓଡ଼ିଶାର ଇତିହାସକୁ ଲେଖିଲେ। ଏବଂ ଷ୍ଟାର୍ଲିଂ ସାହେବ କ'ଣ କଲେ ନା ପ୍ରତ୍ନତତ୍ତ୍ୱ ବିଭାଗ, ଓଡ଼ିଶାର ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ବିଭିନ୍ନ ଦେବ ମନ୍ଦିର ରହିଛି ବିଭିନ୍ନ ଦୁର୍ଗ ରହିଛି ତା ଉପରେ ଗବେଷଣା କଲେ। ଏବଂ ଜନ୍ ବିମ୍ସ ଓଡ଼ିଆର ଭାଷା ସାହିତ୍ୟର ସୁରକ୍ଷା ନେଲେ। ଆମେ ଆଜି ତାଙ୍କ ପାଖରେ ଋଣୀ। ଯଦି ଆଜି ଓଡ଼ିଆ ଭାଷା ବଞ୍ଚି ରହିଥାଏ ତାହେଲେ ଜନ୍ ବିମ୍ସଙ୍କ ଯୋଗୁଁ ବଞ୍ଚି ରହିଛି। ତାଙ୍କର ବହୁତ ସାହାଯ୍ୟ ରହିଛି ଜନ୍ ବିମ୍ସଙ୍କର। ତେଣୁ ଏଇଠି ମୁଁ ତୁମମାନଙ୍କୁ କହି ରଖୁଛି ଉତ୍କଳ ଦୀପିକା ହେଉଛି ଓଡ଼ିଆମାନଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ସାପ୍ତାହିକ ପତ୍ରିକା ସମ୍ବାଦ ପତ୍ରିକା। ଉତ୍କଳ ଦୀପିକାରେ ସାହିତ୍ୟ ଦିଗଟି ଉପକୃତ ଥିଲା। ସେହି ସମୟରେ ଓଡ଼ିଶାର ସାଂସ୍କୃତିକର ଉତ୍ଥାନ ପତନ ଏବଂ ସାମାଜିକ ସଂସ୍କୃତିର ସମ୍ବାଦ ସେଥିରେ ପରିବେଷଣ କରାଯାଉଥିଲା। କିନ୍ତୁ ସାହିତ୍ୟ କ୍ଷେତ୍ରରେ କୌଣସି ସାହିତ୍ୟ ଆଲୋଚନା ସେଥିରେ ନଥିଲା ଉତ୍କଳ ଦୀପିକାରେ। ଉତ୍କଳ ଦୀପିକା ପରେ ପରେ ଆମର ବୋଧଦାୟିନୀ ଏବଂ ଉତ୍କଳ ମଧୁ ବୋଧଦାୟିନୀ ପତ୍ରିକା ସୃଷ୍ଟି ହୋଇଛି। ବୋଧଦାୟିନୀ ପରେ ପରେ ସମ୍ବାଦବାହିକା ଏବଂ ଉତ୍କଳ ହିତୈଷିଣୀ
ଏବଂ ସମ୍ବଲପୁର ହିତେଶିଣୀ ବାମଣ୍ଡା ରାଜା ସୁଢ଼ଲଦେବଙ୍କ ଦ୍ୱାରା ସମ୍ବଲପୁର ହିତେଶିଣୀ ପତ୍ରିକା ସୃଷ୍ଟି ହୋଇଛି। କିନ୍ତୁ ସବୁ ପତ୍ରିକା ଗୁଡ଼ିକ କେବଳ ସମ୍ବାଦ ହିଁ ଦେଉଥିଲେ, ସାହିତ୍ୟ ଦିଗଟି ସବୁ ପତ୍ରିକାରେ ସାହିତ୍ୟ ଦିଗଟି ଉପେକ୍ଷିତ ହୋଇଥିଲା। ବୋଧଦାୟିନୀ ଆମର ଯେଉଁ ପତ୍ରିକାଟି, ସେ ବୋଧଦାୟିନୀ ପତ୍ରିକାଟିରେ କିଛି କିଛି ସାହିତ୍ୟ ସୃଷ୍ଟି କରାଯାଇଥିଲା ଗଦ୍ୟ ସାହିତ୍ୟ। କିନ୍ତୁ ଆମେ ପତ୍ରିକାରେ ଭେଟୁ କେଉଁଠି ନା 1877 ମସିହାରେ ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ ବାଲେଶ୍ୱରରୁ ପ୍ରଥମ କିରି ସୃଷ୍ଟି ହେଲା ଉତ୍କଳ ଦର୍ପଣ। ସେ ଉତ୍କଳ ଦର୍ପଣ ହିଁ ସାହିତ୍ୟ ପତ୍ରିକା ଭାବରେ, ଓଡ଼ିଆର ପ୍ରଥମ ସାହିତ୍ୟ ପତ୍ରିକା ଭାବରେ ଗୃହୀତ, ଯେଉଁଥିରେ ସାହିତ୍ୟ ସୃଷ୍ଟି କରାଯାଇଛି। ପ୍ରଥମେ ସେଇଟା ମାସିକ ହୋଇଥିଲା, ତାପରେ ସେଇଟା ପାକ୍ଷିକ ହେଲା, ତାପରେ ସାପ୍ତାହିକ ଭାବରେ ଉତ୍କଳ ଦର୍ପଣ ପ୍ରକାଶିତ ହେଲା। 1873 ମସିହାରୁ 50 ବର୍ଷ ଧରିକିରି ଉତ୍କଳ ଦର୍ପଣର ସମ୍ପାଦନା ଦାୟିତ୍ୱରେ ଥିଲେ କିଏ, ସେ ନା କର୍ମବୀର ଗୌରୀଶଙ୍କର ରାୟ। ଏଇ ଉତ୍କଳ ଦର୍ପଣରେ ଆମର ପ୍ରଥମ ପ୍ରବନ୍ଧ କବିବର ରାଧାନାଥ ରାୟଙ୍କର ପ୍ରବନ୍ଧ ପ୍ରବନ୍ଧ ବିବେକୀ ଏବଂ ଇଟାଲୀୟ ଯୁବା ପ୍ରକାଶିତ ହୋଇଥିଲା ଧାରାବାହିକ ଭାବରେ, ଏବଂ କବିବର ମଧୁସୂଦନ ରାଓଙ୍କର ପୁସ୍ତକ ବି ଜୀବନ ଚିନ୍ତାର କିଛି ଲେଖା ଏଥିରେ ପ୍ରକାଶିତ ହୋଇଥିଲା। ତେଣୁ ଆମେ ଏଇ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ ସାହିତ୍ୟ ପତ୍ରିକା ବିଭିନ୍ନ ସାହିତ୍ୟିକ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି କିଏ କିଏ ନା କବି ବା ରାଧାନାଥ ରାୟ, ପଲ୍ଲୀ କବି ନନ୍ଦକିଶୋର ପଲ୍, ଏବଂ ଗଙ୍ଗାଧର ମେହେର, ଏବଂ ମଧୁସୂଦନ ରାଓ, ଏବଂ ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅନେକ ଗୁଡ଼ିଏ ଲେଖା ସାହିତ୍ୟ ଏଥିରେ ପ୍ରକାଶିତ ହୋଇଛି, ଆର କୋଳମଣ୍ଡନ କରିଛି। ଓ ଏଇ ଉତ୍କଳ ଦର୍ପଣ ଉତ୍କଳ ସାହିତ୍ୟ ଜଗତକୁ ଅନେକ ଲେଖକ ଲେଖା ସୃଷ୍ଟି ଅନେକ ଲେଖକ ସୃଷ୍ଟି କରିଛି ଏବଂ ଅନେକ ସାହିତ୍ୟ ପ୍ରଦାନ କରିଛି। କ୍ରମେ କ୍ରମେ ଉତ୍କଳ ଦର୍ପଣ ତା'ର ସାହିତ୍ୟ ଦିଗକୁ ଉପେକ୍ଷିତ କରିଛି, ସାହିତ୍ୟ ଦିଗକୁ ଉପେକ୍ଷିତ କରିବା ଫଳରେ ବିଭିନ୍ନ ସମ୍ବାଦ ସୃଷ୍ଟି କରିଛି। ତାପରେ ପରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ରୋଷର ଶିକାର ହୋଇଛି। 1880 ମସିହା ବେଳକୁ ଉତ୍କଳ ଦର୍ପଣର ମୃତ୍ୟୁ ହୋଇଛି। ପରେ ପରେ ଆମେ ଭେଟୁ ଦ୍ୱିତୀୟ ସାହିତ୍ୟ ପତ୍ରିକା, ଓଡ଼ିଆ ସାହିତ୍ୟର ଦ୍ୱିତୀୟ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ମଧୁପ। ଯେଉଁ ଉତ୍କଳ ମଧୁପ ଦ୍ୱିତୀୟ ସାହିତ୍ୟ ପତ୍ରିକାରେ ଅନେକ ଲେଖା ଏବଂ ବିଶେଷ କରି ରାମଶଙ୍କର ରାୟଙ୍କର ଉପନ୍ୟାସ, ଯେଉଁ ବିବାସିନୀ ଉପନ୍ୟାସଟି ସେଥିରେ ପ୍ରକାଶିତ ହୋଇଥିଲା। କିନ୍ତୁ ବିବାସିନୀ ଉପନ୍ୟାସଟା ଆମର ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ହୋଇଥାନ୍ତା ଯଦି ଉତ୍କଳ ମଧୁପ ବଞ୍ଚି ରହିଥାନ୍ତା। ବିବାସିନୀଟା 30 ଅନୁଚ୍ଛେଦ ପ୍ରକାଶିତ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟ ବିବାସିନୀଟା ସେଠି ଉତ୍କଳ ମଧୁପ 2 ବର୍ଷ ପରେ ବନ୍ଦ ହୋଇଯାଇଥିଲା ଏବଂ ବିବାସିନୀଟା ଅଧାର ରହିଯାଇଥିଲା। ତେଣୁ ନହେଲେ ଉମେଶ ଚନ୍ଦ୍ର ସରକାରଙ୍କର ଲିଖିତ ପଦ୍ମମାଳୀ ଆମର ପ୍ରଥମ ଉପନ୍ୟାସ ନ ହୋଇକି ରାମଶଙ୍କର ରାୟଙ୍କର ବିବାସିନୀଟା ପ୍ରଥମ ଉପନ୍ୟାସ ହୋଇଥାନ୍ତା। ଉତ୍କଳ ମଧୁପ ପରେ ପରେ ଆମେ ଭେଟୁ କାହାକୁ ନା ଉତ୍କଳ ପ୍ରଭା। ଉତ୍କଳ ପ୍ରଭାରେ ବି ଅନେକ ସାହିତ୍ୟ ସୃଷ୍ଟି ହୋଇଛି, ଅନେକ ସାହିତ୍ୟକାର ସାହିତ୍ୟ ଲେଖିଛନ୍ତି। ବିଶେଷ କରି ଆମର କେଦାର ଗୌରୀ କାବ୍ୟ, ରାଧାନାଥ ରାୟଙ୍କର କେଦାର ଗୌରୀ କାବ୍ୟ, ଏବଂ ଉନ୍ମାଦିନୀ ଆଉ ଗୋଟିଏ ଉପନ୍ୟାସ କାହାର ନା ରାମଶଙ୍କର ରାୟଙ୍କର ଉନ୍ମାଦିନୀ ଉପନ୍ୟାସଟି ବି ସେଥିରେ ପ୍ରକାଶିତ ହୋଇଛି। କିନ୍ତୁ ଦୁଃଖର କଥା ଉତ୍କଳ ପ୍ରଭା ବି ବହୁତ ସ୍ୱଳ୍ପ ଆୟୁଷ ନେଇକି ବଞ୍ଚି ରହିଥିଲା, ତେଣୁ ଉନ୍ମାଦିନୀଟା ବି ଅଧା ରହିଯାଇଥିଲା, ଏପର୍ଯ୍ୟନ୍ତ ବି ସେ ଦୁଷ୍ପ୍ରାପ୍ୟ ଉପନ୍ୟାସ ମିଳୁନାହିଁ। ତେଣୁ ପରେ ପରେ ଆମେ ଭେଟୁଛେ କାହାକୁ ନା ଏକ ସ୍ୱତନ୍ତ୍ର ସାହିତ୍ୟ ପତ୍ରିକା ବାଗ୍ମୀ ବିଶ୍ୱନାଥଙ୍କର ପ୍ରଚେଷ୍ଟାରେ ତିଆରି ହୋଇଛି, ତା ନାଁ ହେଉଛି ଉତ୍କଳ ସାହିତ୍ୟ ପତ୍ରିକା। ଉତ୍କଳ ସାହିତ୍ୟ ପତ୍ରିକା ସୃଷ୍ଟି ହୋଇଛି କେବେ ନା 1897 ମସିହାରେ। 1897ରୁ 1934 ମସିହା ପର୍ଯ୍ୟନ୍ତ ଦୀର୍ଘ 38 ବର୍ଷ କାଳ ତା'ର ସମ୍ପାଦନା ଦାୟିତ୍ୱରେ ଥିଲେ କିଏ, ସେ ନା ବାଗ୍ମୀ ବିଶ୍ୱନାଥଙ୍କର। ଏହି ଉତ୍କଳ ସାହିତ୍ୟ ଅନେକ ସାହିତ୍ୟକାର ସୃଷ୍ଟି କରିଛି, ଫକୀରମୋହନ ସେନାପତିଙ୍କର ସମସ୍ତ ଲେଖା ଏବଂ 6 ମାଣ ଆମର ଫକୀରମୋହନ ସେନାପତିଙ୍କର ସମସ୍ତ ଉପନ୍ୟାସ ଏବଂ ମଧୁସୂଦନ ରାଓଙ୍କ ଲେଖା, ଗଙ୍ଗାଧର ମେହେରଙ୍କ ଲେଖା ଏବଂ ଅନେକ ପ୍ରାବଧିକମାନଙ୍କର ପ୍ରବନ୍ଧ ଏଇ ସାହିତ୍ୟର କୋଳମଣ୍ଡନ କରିଛି ଏବଂ ଦୀର୍ଘ ବର୍ଷ ଧରି ସାହିତ୍ୟକାରଙ୍କୁ ସୃଷ୍ଟି କରିଛି। ସେହି ସମୟରେ ଉତ୍କଳ ସାହିତ୍ୟ ପତ୍ରିକାରେ ବାଗ୍ମୀ ବିଶ୍ୱନାଥଙ୍କର ସମ୍ପାଦନରେ ବାହାରୁଥିବା ଉତ୍କଳ ସାହିତ୍ୟ ପତ୍ରିକାରେ ଗୋଟେ ଲେଖା ବାହାରିବା ପାଇଁ ନିଜେ ସାହିତ୍ୟକାରମାନେ ନିଜକୁ ଭାଗ୍ୟମାନ ମନେ କରୁଥିଲେ। ବିଶେଷ କରି ଯେଉଁ ସମ୍ପାଦକୀୟ ଏତେ ବର୍ଷ ଧରିକି ଲେଖିଛନ୍ତି ବିଶ୍ୱନାଥଙ୍କର, ତାହା ପ୍ରତ୍ୟେକ ମୂଲ୍ୟବାନ ସମ୍ପତ୍ତି ଉତ୍କଳ ଏ ଓଡ଼ିଆ ଭାଷା ସାହିତ୍ୟର।
ତାଙ୍କର ବିବିଧ ପ୍ରବନ୍ଧର ସମସ୍ତ ପ୍ରବନ୍ଧଗୁଡ଼ିକ ବି ଏହି ସାହିତ୍ୟ ପୃଷ୍ଠାରୁ ହିଁ ସୃଷ୍ଟି ହୋଇଛି। ତେଣୁ ଏହି ସମୟରେ ସୃଷ୍ଟି ହୋଇଛି ଏବଂ ଉତ୍କଳ ସାହିତ୍ୟ ପତ୍ରିକାଟା ଆମର ଓଡ଼ିଆ ଭାଷା ସାହିତ୍ୟ ବା ଓଡ଼ିଆ ଗଦ୍ୟ ସାହିତ୍ୟ ସୃଷ୍ଟି କରିବାର ଏକ ସ୍ତମ୍ଭ ଭାବରେ ବିବେଚନା ନେଇଛି। ତାପରେ ପରେ ଆମେ ଉତ୍କଳ ଯେଉଁ ଆମର ବାହାରିଛି ସମ୍ବଲପୁରୀ ହିତେଶଣୀ ସେ ବି କିଛି ସାହିତ୍ୟ ସୃଷ୍ଟି କରିଛି। ତାପରେ ପରେ ଅନେକ ପତ୍ରପତ୍ରିକା ସୃଷ୍ଟି ହୋଇଛି, ପ୍ରଜାବନ୍ଧୁ ଏବଂ 1822 ସମ୍ବାଦ ବାହିକା 1886 ନବସମ୍ବାଦ 1886 ସମ୍ବଲପୁର ହିତେଶିନୀ 1898 ବିଦେଶୀ ଏବଂ ବିଶେଷ କରି ଆମର ବାରି ବିଜୁଳି ଇନ୍ଦ୍ରଧନୁ ଆମେ ଜାଣିଛେ ବିଜୁଳି ଇନ୍ଦ୍ରଧନୁର ଯୁଦ୍ଧ 80 ଯୁଦ୍ଧକୁ କାରଣ ଇନ୍ଦ୍ରଧନୁ ରାଧାନାଥ ରାୟଙ୍କୁ ବିଜୁଳି ଉପେନ୍ଦ୍ର ଭଞ୍ଜଙ୍କୁ ବିଜୁଳି ରାଧାନାଥ ରାୟଙ୍କୁ ଇନ୍ଦ୍ରଧନୁ ଉପେନ୍ଦ୍ର ଭଞ୍ଜଙ୍କୁ ସପୋର୍ଟ କରୁଥିଲା ଏବଂ ଇନ୍ଦ୍ରଧନୁରେ ଆମର ଗୋପାଳ ବଲ୍ଲଭ ଦାସ ଛଦ୍ମବେଶରେ ରାଧାନାଥ ରାୟଙ୍କୁ ସମାଲୋଚନା କରି ଅନେକ ପ୍ରବନ୍ଧ ସୃଷ୍ଟି କରିଥିଲେ। ତେଣୁ ଏଇସବୁ ଗୁଡ଼ିକ ବହୁତ ଗୁଡ଼ିଏ ଏଗୁଡ଼ାକ ଯାହା ଆମେ ଆଲୋଚନା କରିଲେ ଏ ହେଉଛି ପ୍ରାକ୍ ସ୍ୱାଧୀନତା ସମୟର ପତ୍ରପତ୍ରିକା ଯାହା ଉତ୍କଳ ଭାଷା ସାହିତ୍ୟକୁ ଓଡ଼ିଶାର ଭାଷା ସାହିତ୍ୟକୁ ସମୃଦ୍ଧ କରିଛି ଏବଂ ଏଇମାନଙ୍କର ପୃଷ୍ଠାରେ ଏଇ ସମ୍ବାଦପତ୍ରରେ ଆମର ସାହିତ୍ୟ ସୃଷ୍ଟି ହୋଇଛି। ଆମର ପ୍ରଥମ ନାଟକ ବାବାଜୀ ଏହି ସମୟରେ ସୃଷ୍ଟି ହୋଇଛି। ପ୍ରଥମ ନାଟକ ବାବାଜୀ ଆମର ଉତ୍କଳ ଦର୍ପଣରେ ପୃଷ୍ଠା ମଣ୍ଡନ କରିଛି। ଆମେ ପ୍ରଥମ ନାଟକ, ପ୍ରଥମ ଉପନ୍ୟାସ, ପ୍ରଥମ ପ୍ରବନ୍ଧ ଆମେ ଏଇ ପ୍ରାକ୍ ସ୍ୱାଧୀନତାର ପୂର୍ବବର୍ତ୍ତୀ ପତ୍ରପତ୍ରିକାରୁ ପାଇଛେ। ଆମେ ଆଜି ଏଇଠି ରଖିବା ଆମର ଆଲୋଚନାକୁ। ଆମେ ଆଲୋଚନା କଲେ ଆମର ଯେଉଁ ପତ୍ରପତ୍ରିକା ଯେତିକି ମୁଁ ଆଲୋଚନା କଲି ଏସବୁ ହେଉଛି ସ୍ୱାଧୀନତାର ପୂର୍ବରୁ ସୃଷ୍ଟି ହୋଇଥିବା ପତ୍ରପତ୍ରିକା ଯେଉଁଥିରେ ଉତ୍କଳ ଭାଷା ସାହିତ୍ୟର ଗଦ୍ୟ ସବୁ ସୃଷ୍ଟି ହୋଇଛି। ଖାଲି ଗଦ୍ୟ ନୁହେଁ, ସମସ୍ତ ଲେଖା ସାହିତ୍ୟ ସୃଷ୍ଟି ହୋଇଛି। ତେଣୁ ଭାଷା ସାହିତ୍ୟର ପ୍ରଗତିରେ ବା ଭାଷା ସାହିତ୍ୟକୁ ଧରି ରଖିବା ପାଇଁ ଏଇ ପତ୍ରପତ୍ରିକାର ଭୂମିକା ଅନିଶ୍ୱୀକାର୍ଯ୍ୟ। ଆମେ ଏ ପତ୍ରପତ୍ରିକାକୁ ଆଲୋଚନା କରିବା, ବିଶେଷ କରି ବାଉଡ଼ି ବନ୍ଧୁଙ୍କର ଓଡ଼ିଶାର ଇତିହାସ ଏବଂ ବିଭିନ୍ନ ଏବଂ ଆଙ୍କର କାହାର ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଶାର ଇତିହାସ ବହି ପତ୍ରପତ୍ରିକା ପରେ ସ୍ୱତନ୍ତ୍ର ବହି ରହିଛି। ଆମେ ତାକୁ ଆଲୋଚନାକୁ ଆଣିବା, ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଯଦି କିଛି ପ୍ରଶ୍ନ ଅଛି ରଖିଥିବ ଆମେ ଆଜି ଏଇଠି ରଖୁଛେ। ଓଡ଼ିଆ ପତ୍ରପତ୍ରିକାର ପରିଚୟ ସମ୍ପର୍କରେ ଏବଂ ତା ଭିତରେ ସୃଷ୍ଟି ହୋଇଥିବା ସାହିତ୍ୟ ସମ୍ପର୍କରେ ଏଇଠି ରଖୁଛି।